ଆପଣ ଘରେ ଥାଇକି ତାଜମହଲ ମଧ୍ୟ ଦେଖିପାରିବେ, ଆପଣ ଘରେ ଥାଇକି ସମୁଦ୍ର ମଧ୍ୟ ଦେଖିପାରିବେ। ମଗର କ୍ୟୁ ଏଠି ଭାସ୍କଡା ଗାମା ଜଳପଥ ଆବିଷ୍କାର କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ, ୱେଲକମ୍ ୱାନ୍ସ ଏଗେନ। ତ ବର୍ତ୍ତମାନ ଆମେ ଆସୁ ମାର୍ବଲ ଦୋକାନକୁ। ତ ଦେଖନ୍ତୁ କେମିତି ଏଠି ଏଠାରେ ଫ୍ୟାନମାନ ବି ଅଛନ୍ତି, ସେପଟେ ପଛରେ ମା ଲକ୍ଷ୍ମୀ ଅଛନ୍ତି। ନମସ୍କାର କରିବା। କିନ୍ତୁ ଫ୍ରେଣ୍ଡସ୍, ଏଠାରେ କେମିତି ମାର୍ବଲ ଅଛି, ଆପଣମାନେ ମଧ୍ୟ ଚାହିଁଲେ ଆପଣଙ୍କ ଘର ପାଇଁ ମାର୍ବଲ ନେଇପାରିବେ। ଅର୍ଥାତ୍ ତଳେ ଯେଉଁ ମାର୍ବଲ ସବୁ ଯଦି ଦିଆହେଇଛି ଏଇଟା ଭଲ ଲାଗୁଛି ଆକ୍ଚୁଆଲି, ମାନେ ଏଇଟା ଅପେକ୍ଷା ଏଇଟା ଦୋକାନୀବାଲା ଦେଇଛି, ଏଇଟା ରଖା ହେଇଛି, ଏ ରଖା ହେଇଛି ଯେଉଁଟା ଏଇଟା ବଢ଼ିଆ ଲାଗୁଛି, ମାନେ ଖସରିକି ପଡ଼ିବ ନାହିଁ। ବାଃ, ଏଇଟା ଡିଜାଇନ୍ଟା ମସ୍ତ ଲାଗୁଛି, ହଳଦିଆ ତ ହେଉଛି ୟାର ମସ୍ତ। ଏଠାରେ ତାଜମହଲ, ଆପଣ ଘରେ ଥାଇକି ତାଜମହଲ ମଧ୍ୟ ଦେଖିପାରିବେ, ଘୋଡ଼ା ମଧ୍ୟ ଦେଖିପାରିବେ। ଆପଣ ଘରେ ଥାଇକି ସମୁଦ୍ର ମଧ୍ୟ ଦେଖିପାରିବେ। ଏଠି ଭାସ୍କଡ଼ା ଗାମା ଜଳପଥ ଆବିଷ୍କାର କରିଛନ୍ତି, ଏଇ ଭାସ୍କଡ଼ା ଗାମା ଜଳପଥ ଆବିଷ୍କାର କରିଛନ୍ତି। ଏଠି କେଉଁଠି ଗୋଟେ ବସିଥିବେ, ଆଉ ଏଇଗା ହେଉଛି ପେଙ୍ଗୁଇନ୍ ମାଛ, ଆଉ ସବୁ ମାଛମାନେ ମଧ୍ୟ ଅଛନ୍ତି। ଏହା କୋଉ ଫୋଉ ତିମି ଫିମି ମାନେ ମଧ୍ୟ ଆମର ଖେଳ ଖେଳିବାରେ ଲାଗି ପଡ଼ିଛନ୍ତି, ଏ ଚାଇନା ଫାଇନା ମାଛ ଗା, ଆଉ ଏଗା ସବୁ ବଗ ଫଗ ଗା, ସବୁ ଏଠି ମାଛ ଖୋଜିବାରେ ବ୍ୟସ୍ତ ଅଛନ୍ତି, ମାଛ ପାଉନାହାନ୍ତି। ଏଠି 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 ବଗମାନେ ମାଛ ଖୋଜୁଛନ୍ତି କିନ୍ତୁ ମାଛ ପାଉନାହାନ୍ତି, ମାଛ ଆକ୍ଚୁଆଲି ଆସିକି ଅଛନ୍ତି ଏଠି। ଗୋଟେ ପାହାଡ଼, ପାହାଡ଼ ସମୁଦ୍ର ମଝିରେ ପାହାଡ଼ ଅଛି, ପାହାଡ଼ ଉପରକୁ ବାଦଲ ଅଛି କିନ୍ତୁ ବାଦଲ ଏଠି ଟୋଟାଲି ଦେଖାଯାଉନି, ବାଦଲ ଦେଇକି ଅଛି ଏପଟେ। ଆଉ ଏଗା ଏଗା ପ୍ୟାରେଟ୍ ଶବ୍ଦ କାରବିଆନ ଜ୍ୟାକ୍ ସ୍ପାରୋର ପଥର ନାହିଁ ତ ସେ କଙ୍କଡ଼ା ଗା, କଙ୍କଡ଼ା ଆପଣମାନେ ଦେଖିପାରନ୍ତି କେତେ ସୁନ୍ଦର ସୁନ୍ଦର ସବୁ ମାର୍ବଲ ମାନଙ୍କ ଏଠାରେ ରଖାଯାଇଛି। ଏଠାରେ ପ୍ରଥମେ ବ୍ଲଗକୁ ଆମେ ୱେଲକମ୍ କରିବା, ଚାଲ ଭାଇ ୱେଲକମ୍। ଏବଂ ଏଠାରେ ଦେଖନ୍ତୁ କେମିତି ଶ୍ରୀ ଶ୍ରୀ ହନୁମାନ ପବନ, ଶ୍ରୀ ଶ୍ରୀ ପବନ ସୁତ ହନୁମାନ ଏଠାରେ ବିରାଜମାନ କରିଛନ୍ତି, ତାଙ୍କର ବିରାଜମାନ, ତାଙ୍କର ଅବସ୍ଥିତି ଆମକୁ ପବିତ୍ରମୟ କରୁଅଛି। ଏବଂ ଉପରେ ଶୋଭା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ଭାଇ ଭଉଣୀଙ୍କୁ ନେଇ ବସିଛନ୍ତି, ଶୁଭ ଲାଭ ଲେଖା ହେଇଛି, ତେଣୁ ଆମର ଶୁଭ ଲାଭ ନିହାତି ହେବ। ଏବଂ ଏଠାରେ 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 କିଛି ମୁଁ କହିପାରିବିନି ଏଠାରେ କ'ଣ ଚାଲିଛି, ବଟ୍ ବହୁତ ବଢ଼ିଆ, ସଂସାରକୁ ପ୍ରେମର ପ୍ରତୀକ ଭାବରେ ଦୁଇଟି ହଂସ ଦର୍ଶାଉଛନ୍ତି, ସମସ୍ତଙ୍କୁ ପ୍ରେମ କର ବୋଲି କହୁଛନ୍ତି, ପ୍ରେମରେ ରହି ପ୍ରେମରେ ରୁହ, ସମସ୍ତଙ୍କୁ ଭଲ ପାଅ, କେବେ କଳିକ ଜିଆ କରନି ବୋଲିକି ସେ ଆମକୁ ପ୍ରତୀକ ଭାବରେ ଦର୍ଶାଉଛନ୍ତି, ଯାହାକି ଆପଣମାନେ ଆପଣଙ୍କ ଘରେ ଲଗେଇ ପାରିବେ। ଯଦି ଆପଣମାନେ ଏଇ ମାର୍ବଲକୁ ଘରେ ଲଗେଇବେ ତେବେ ଆପଣମାନଙ୍କର ଘରେ ସଦାସର୍ବଦା ପ୍ରେମ ରହିବ, ଯାହା ମାର୍ବଲରୁ ପ୍ରତୀୟମାନ ହେଉଛି। ଏବଂ ଏଠାରେ ମା ଲକ୍ଷ୍ମୀ ଅଛନ୍ତି, ମା ଲକ୍ଷ୍ମୀ ବିରାଜି ଅଛନ୍ତି ଏବଂ ସେ ଆମକୁ ଧନ ଦେଉଛନ୍ତି। ମା ଲକ୍ଷ୍ମୀ ଆମକୁ କିଛି ଧନ ଦିଅନ୍ତୁ, ମା ଆପଣଙ୍କର ଆଶୀର୍ବାଦ ସଦାସର୍ବଦା ଆମ ଉପରେ ଥାଉ। ଏବଂ ଉପରେ ପ୍ରଥମେ ଜୟ ମାତା ଦି, ତାପରେ ସାଇ ବାବା, ତାପରେ ଭୋଲେ ବାବା, ତାଙ୍କ ପୁଅ ଗଣେଶ ବାବା, ତାପରେ ମା ତାରିଣୀ ସ୍ୱୟଂ, ତାପରେ ମା ମଧ୍ୟ ଅଛନ୍ତି, ସବୁ ମା ସରସ୍ୱତୀ ବିଭିନ୍ନ ସବୁ ଅଛନ୍ତି। ଏପଟେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମ ପ୍ରଭ ନିର୍ବିଘ୍ନମ କୁରୁମେ ଦେବ ସର୍ବକାରୀ ବିଶୁ ସର୍ବଦା, ଏଠାରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମଧ୍ୟରେ ଶୋଭା ପାଉଛନ୍ତି। ପ୍ରଥମେ ପୂଜ୍ୟ ଶ୍ରୀ ଗଣେଶ ବାବା, ଲଡ଼ୁ ପ୍ରିୟ, ତାଙ୍କର ଲଡ଼ୁ ଆମର ମଧ୍ୟ ପ୍ରିୟ, ଦେଖନ୍ତୁ ଖୋସା ଲଡ଼ୁ ଏଠି ଧରିଛନ୍ତି, ଏଇ ଦେଖନ୍ତୁ। ଏବଂ ସେପଟେ ବେପାର କାମ ଚାଲିଛି, ଏଠି ନୂଆ ଷ୍ଟକ୍ ଲାଗିଛନ୍ତି, ଦେଖିଲା ବେଳେ ଷ୍ଟକ୍ ଅଛି, ବହୁତ ବଢ଼ିଆ ଅଛି, ୱେଲକମ୍। ତ ଏହା ଥିଲା ଆମର କେନ୍ଦୁଝରର ପ୍ରସିଦ୍ଧ ମାର୍ବଲ ଦୋକାନର ଟୁର୍, ଆପଣଙ୍କୁ ଛୋଟିଆ ଟୁର୍ଟେ ଦେଇଥିଲି, ତେଣୁ ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ବଜରଙ୍ଗ ବୋଲି। ତ
तबे आपन को मार्बल दुकान बुले दैथवारु आपन माने खुशी रे लाइक कमेंट शेयर सब्सक्राइब कर दे जहा बाबू छी तो जहा भी हो तबे वीडियो को रखिबा इठी। जय जगन्नाथ। हरे कृष्ण।